କାଳିଆ ହେଲା ଗୋଳିଆ, ଚାଷୀଙ୍କ ପକ୍ଷରୁ ବ୍ଲକରେ ବିକ୍ଷୋଭ। କାଳିଆ ଯୋଜନାରେ ଅନିୟମିତତା। ବଡ଼ମ୍ବା ବ୍ଲକରେ କାଳିଆ ଯୋଜନାରେ କେତେ ଚାଷୀ ଅନ୍ତର୍ଭୁକ୍ତ ଓ ସେମାନଙ୍କ ତାଲିକା ମାଗିବାରୁ ବଡ଼ମ୍ବା ବିଡିଓ କି କୃଷି ଅଧିକାରୀଙ୍କ ନିକଟରେ ତଥ୍ୟ ନଥିବା ଦର୍ଶାଇଥିବା ଚାଷୀକୂଳଙ୍କୁ ଅନ୍ଧକାରରେ ରଖି ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନକୁ ବିରୋଧ କରି ଆଜି ବଡ଼ମ୍ବା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସଂଗଠନର ବ୍ଲକ ସଂଯୋଜକ ଗଦାଧର ବିଶ୍ୱାଳ ଓ ସଭାପତି ବିଚିତ୍ରାନନ୍ଦ ପଣ୍ଡାଙ୍କ ନେତୃତ୍ୱରେ ହଜାର ହଜାର କର୍ମୀମାନଙ୍କୁ ନେଇ ବଡ଼ମ୍ବା ଟେନିସ୍ ପଡ଼ିଆ ଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବଡ଼ମ୍ବା ବ୍ଲକ ଘେରାଉ କରାଯାଇଛି। ଦୀର୍ଘ 5 ଘଣ୍ଟାର ଆନ୍ଦୋଳନ ପରେ ଘଟଣାସ୍ଥଳ ବଡ଼ମ୍ବା ତହସିଲଦାର ପହଞ୍ଚି ଜାନୁଆରୀ 1 ତାରିଖ ସୁଦ୍ଧା ବଡ଼ମ୍ବା ବ୍ଲକରେ କେତେ ଚାଷୀ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କ ତଥ୍ୟ ଦେବା ସହିତ ପ୍ରତ୍ୟେକ ସପ୍ତାହରେ କୃଷକମାନଙ୍କ ପ୍ରଶିକ୍ଷଣ ଦେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଏହି ଆନ୍ଦୋଳନରେ ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ମୁଖ୍ୟ ଅକ୍ଷୟ କୁମାର ଓ ରାଜ୍ୟ ସଂଯୋଜକ ଶେଷଦେବ ରାଉତ ଯୋଗଦେଇ ଓଡ଼ିଶା ସରକାରଙ୍କ ଉପରେ ବର୍ଷିବା ସହ ଆଗାମୀ ଦିନରେ ବ୍ଲକରେ ତଥା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ତେବେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାରି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। କଟକ ବଡ଼ମ୍ବା ନରସିଂହପୁରରୁ ଦ୍ୱିଜ ବେହେରାଙ୍କ ରିପୋର୍ଟ, ଏଟିଭି ଓଡ଼ିଆ।